ଜୀବନରେ ଯଦି ସକ୍ସେସ୍ ହେବାର ଅଛି, ଗୋଟେ ଜିନିଷ ମନେ ରଖିଥିବ, ଏ ଦୁନିଆରେ କାହାକୁ କିଛି କହି ନିଜର ସମୟ ବର୍ବାଦ କର ନାହିଁ। ଯଦି ଲକ୍ଷ୍ୟ ହାସଲ କରିବାର ଅଛି, ତେବେ ଶାନ୍ତ ରୁହ। ଶାନ୍ତ ରହିକି ଯେତେ ପାରୁଛ ସେତେ କଷ୍ଟ କର। ନିଜର ଦୁନିଆ ନିଜ ଭିତରେ ହିଁ ରଖ। କାହାକୁ କିଛି କୁହନି ଯେ ପର୍ଯ୍ୟନ୍ତ ନିଜର ଲକ୍ଷ୍ୟ ହାସଲ ହୋଇନି। କାରଣ ତୁମେ ନିଜେ ଭାବି ଦେଖ, କାହାକୁ କିଛି କହିକି ତୁମର ଲାଭ କ'ଣ? ତୁମର ନାମ ଆଉ ଧନ ସମ୍ପତ୍ତି ତୁମର ସକ୍ସେସ୍ ହେଲା ପରେ ହିଁ ମିଳେ, କିନ୍ତୁ ତା ପୂର୍ବରୁ କାହାକୁ କିଛି କହିବା ଠିକ୍ ନୁହେଁ। ଜାଣିଛ, ଏ ଦୁନିଆରେ ଯେତେ ବି ସକ୍ସେସ୍ ପର୍ସନ୍ ଅଛନ୍ତି, ସେମାନେ କେବଳ ତାଙ୍କ କାମକୁ ନେଇ ପରିଚିତ। ଦେଖ, ଭୁଲ କରିକି ଶିଖିବା ଯୁଗ ତ ଚାଲିଗଲାଣି। ଯଦି ତୁମେ ନିଜ ଭୁଲରୁ ଶିଖିବ, ହେଲେ ତା ପାଇଁ ତ ବହୁତ ସମୟ ଲାଗିପାରେ। ତେଣୁ ସ୍ମାର୍ଟ ହୁଅ, ସ୍ମାର୍ଟଲି ସବୁ କାମ କର। ଅଲଗା ଲୋକଙ୍କ ଭୁଲରୁ ନିଜେ ଶିଖ ଆଉ ନିଜକୁ ଅଧିକ ମଜବୁତ କରିଚାଲ। ଚାଲନ୍ତୁ, ଗୋଟେ ଏକ୍ସାମ୍ପଲ ଦେଇକି ଆପଣମାନଙ୍କୁ ବୁଝଉଛି। ଥୋମାସ ଏଡିସନ୍ ଯେତେବେଳେ ଲୋକଙ୍କୁ ବଲ୍ବ କଥା କହୁଥିଲେ, ସେତେବେଳେ ଲୋକେ ତାଙ୍କ ଉପରକୁ ହସୁଥିଲେ ଆଉ କହୁଥିଲେ, "ଇଏ କ'ଣ ଏମିତି କଥା କହୁଛି? ପାଗଳ ହେଇଗଲାଣି ବୋଧେ।" କିନ୍ତୁ ସେ କାହା କଥା ନ ଶୁଣି, ହାର ନ ମାନି ହଜାର ଥର ଚେଷ୍ଟା କରିବା ପରେ ଏମିତି ଗୋଟେ ଡିଭାଇସ୍ ବନେଇଥିଲେ, ଯାହା ଅନ୍ଧାରରେ ଆମକୁ ଆଲୋକ ଦିଏ। ଆଉ ସେତେବେଳେ ଲୋକମାନେ ତାଙ୍କର ପ୍ରଶଂସା କରିବାରେ ଲାଗି ପଡ଼ିଲେ। ଆଉ ଏବେ ତାଙ୍କ କାବିଲିୟତ ତ ସାରା ସଂସାର ଜାଣିଛି। ସେହିପରି ତୁମେ ବି ଚେଷ୍ଟା କର ଓ ନିଜର ନାଁ କମାଅ। ଦେଖ, ମସ୍ତିଷ୍କର କାମ ହେଲା ଭାବିବା ଆଉ ତମର କାମ ହେଲା ତାକୁ ଆକ୍ସନରେ କରିକି ଦେଖେଇବା। ସେଥିପାଇଁ ନିଜର କ୍ରିଏଟିଭିଟି ଉପରେ କାମ କର। ଯେଉଁ ଜିନିଷ ଲୋକ ଭାବି ବି ପାରିନଥିବେ, ତାହାକୁ ତୁମେ କରିକି ଦେଖେଇ ଦିଅ। କେହି କାହାର ସାଙ୍ଗ ଦେବେନି, ଏଇଟା ତ ସମସ୍ତେ ଜାଣିଥିବେ। କେହି ଜୀବନ ସାରା ମଧ୍ୟ ତୁମ ସାଥିରେ ରହିବନି, ସେହି କଥା ମଧ୍ୟ ତୁମକୁ ଜଣା। କିନ୍ତୁ ତାଙ୍କ ପଛରେ ତୁମେ ତୁମର ସମୟ କ'ଣ ପାଇଁ ବର୍ବାଦ କରୁଛ? କାମ ଏତିକି ଶାନ୍ତରେ କର ଯେ ତୁମର ସକ୍ସେସ୍ ସେତିକି ଜୋର ଶବ୍ଦ କରିବ। ତେଣୁ ଆଜିଠାରୁ କାହା କଥା ନ ଭାବି ନିଜ କର୍ମରେ ଲାଗିପଡ଼। ତୁମ ଜୀବନର ମାଲିକ ତୁମେ। ତେଣୁ ତୁମ ଜୀବନକୁ ତୁମେ ଯେମିତି ଦେଖିବାକୁ ଚାହୁଁଛ, ସେପରି କର୍ମ କରିବାକୁ ଲାଗିପଡ଼। ତୁମର ସୁଖ ସମୟରେ ତ ଦୁନିଆର ସମସ୍ତ ଲୋକ ତୁମ ଆଗରେ ଆସି ଛିଡ଼ା ହେବେ, କିନ୍ତୁ ତୁମ ଦୁଃଖ ସମୟରେ ଦୁନିଆ ବାହାନା କରି ତୁମଠାରୁ ଦୂରେଇ ଯିବାକୁ ଚାହିଁବେ। ଯଦି ତୁମର ସେହି ଦୁଃଖ ସମୟରେ କିଏ ତୁମ ସହିତ ଆସି ଛିଡ଼ା ହୁଏ, ତା ହାତ ଜୀବନ ସାରା ପାଇଁ କେବେ ଛାଡ଼ିବନି, କାରଣ ସିଏ ହିଁ ତୁମର ପ୍ରକୃତ ବନ୍ଧୁ। ଆଉ ସମାଜ ଲୋକଙ୍କର କ'ଣ ଅଛି? ତୁମେ ଭଲ କାମ କଲେ ବି ଦୁଇ ପଦ ଶୁଣିବାକୁ ମିଳିବ, ତୁମେ ଖରାପ କାମ କଲେ ମଧ୍ୟ ଦୁଇ ପଦ ଶୁଣିବାକୁ ମିଳିବ। ତେଣୁ ତାଙ୍କ କଥାକୁ ଇଗ୍ନୋର କର ଆଉ ତୁମେ ତୁମ କାମରେ ଲାଗିପଡ଼। ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ନୂଆ ଏକ ଭିଡ଼ିଓରେ। ନିଜର ଯତ୍ନ ନେବେ। ରହୁଛି, ଜୟ ଜଗନ୍ନାଥ।